ବ୍ରାଜିଲ ରାଷ୍ଟ୍ରପତିଙ୍କୁ କିମିଆ କରିଛି ସଞ୍ଜୀବନୀ ବୁଟି। ତାଙ୍କ ହୃଦୟରେ ବସିଛନ୍ତି ମହାବୀର ହନୁମାନ। କୋଭିଡ ଟିକା ପାଇବା ପରେ ଜେର ବୋଲସୋନାରୋଙ୍କ ଟ୍ୱିଟ୍, ଭାରତୀୟ ଟିକାକୁ ହନୁମାନଙ୍କ ସଞ୍ଜୀବନୀ ବୁଟି ସହ ତୁଳନା। ପ୍ରଧାନମନ୍ତ୍ରୀ ମୋଦି ଓ ଭାରତକୁ ଓବ୍ରିଗାଡୋ କହିଲେ ବୋଲସୋନାରୋ। ବ୍ରାଜିଲକୁ ବିଶ୍ୱସ୍ତ ସହଯୋଗୀ କହିଲେ ମୋଦି। ଶୁକ୍ରବାର ଦିନ ଅନ୍ୟତମ ବନ୍ଧୁ ରାଷ୍ଟ୍ର ବ୍ରାଜିଲକୁ କୋଭିଡ ଟିକାର ପ୍ରଥମ କନ୍ସାଇନମେଣ୍ଟ ପଠାଇଛି ଭାରତ। ଏହାପରେ ବ୍ରାଜିଲ ରାଷ୍ଟ୍ରପତି ଜେର ବୋଲସୋନାରୋ ଭାରତ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେବାକୁ ଯାଇ ଯାହା ଲେଖିଛନ୍ତି ତାହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଶନିବାର ଦିନ ପର୍ତ୍ତୁଗୀଜ ଭାଷାରେ ଟ୍ୱିଟ୍ କରି ବୋଲସୋନାରୋ ଲେଖିଛନ୍ତି, ନମସ୍କାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ସମସ୍ୟା ଦୂର କରିବା ପାଇଁ ଏକ ସହଯୋଗୀ ପାଇଥିବାରୁ ବ୍ରାଜିଲ ନିଜକୁ ସମ୍ମାନିତ ମନେ କରୁଛି। ଭାରତରୁ ବ୍ରାଜିଲକୁ ଟିକା ରପ୍ତାନୀ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଶେଷରେ ପୁଣି ପର୍ତ୍ତୁଗୀଜ ଭାଷାରେ ଓବ୍ରିଗାଡୋ ଲେଖିବା ସହିତ ହିନ୍ଦୀରେ ମଧ୍ୟ ପୁଣି ଥରେ ଏହାର ଅର୍ଥ ଧନ୍ୟବାଦ ବୋଲି ଲେଖିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଟ୍ୱିଟ୍ରେ ହନୁମାନଙ୍କ ଗନ୍ଥମାର୍ଥନ ପର୍ବତ ବୋହି ନେବାର ଏକ କାର୍ଡ ପୋଷ୍ଟ କରିଛନ୍ତି, ଯେଉଁଥିରେ ଗନ୍ଥମାର୍ଥନ ପର୍ବତ ସହିତ କୋଭିଡ ଟିକାର ଏକ ଚିତ୍ର ରହିଛି। ଭାରତ ଓ ବ୍ରାଜିଲର ମାନଚିତ୍ର ମଧ୍ୟ ରହିଛି ଏହି କାର୍ଡରେ। ଏହାଦ୍ୱାରା ହନୁମାନ ଭାରତରୁ ବ୍ରାଜିଲ କୋଭିଡ ଟିକା ବୋହି ନେଉଥିବାର ଦୃଶ୍ୟ ଚିତ୍ରରେ ଦର୍ଶାଯାଇଛି। ଏହାର ଅର୍ଥ ଭାରତ ବ୍ରାଜିଲକୁ ଟିକା ପଠାଇବାର ଘଟଣାକୁ ହନୁମାନଙ୍କ ସଞ୍ଜୀବନୀ ବୁଟି ସହିତ ତୁଳନା କରିଛନ୍ତି ବୋଲସୋନାରୋ। ଚିତ୍ରରେ ମଧ୍ୟ ଲେଖା ଅଛି, ଓବ୍ରିଗାଡୋ ଇଣ୍ଡିଆ ବା ଧନ୍ୟବାଦ ଭାରତ। ଏହାଦ୍ୱାରା ହିନ୍ଦୁ ମହାକାବ୍ୟ ରାମାୟଣକୁ ମନେ ପକାଇଛନ୍ତି ବ୍ରାଜିଲ ରାଷ୍ଟ୍ରପତି। ପୂର୍ବରୁ ମଧ୍ୟ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପାଇବା ପ୍ରସଙ୍ଗରେ ରାମାୟଣର ସଞ୍ଜୀବନୀ ବୁଟି କଥା ଲେଖି ଭାରତୀୟଙ୍କ ମନ ଜିଣିଥିଲେ ବୋଲସୋନାରୋ। ବୋଲସୋନାରୋଙ୍କ ଏହି ଟ୍ୱିଟ୍ ପରେ ନିଜର ପ୍ରତିକ୍ରିୟା ରଖିବାକୁ ଭୁଲି ନାହାନ୍ତି ମୋଦି। ସେ ତାଙ୍କର ଟ୍ୱିଟ୍ରେ ଲେଖିଛନ୍ତି, ଏକାଠି କୋଭିଡ ମହାମାରୀ ବିରୋଧରେ ଲଢ଼େଇ କରିବାରେ ବ୍ରାଜିଲର ବିଶ୍ୱସ୍ତ ସହଯୋଗୀ ହୋଇପାରିଥିବାରୁ ଆମେ ସମ୍ମାନିତ। ସ୍ୱାସ୍ଥ୍ୟ ପ୍ରସଙ୍ଗରେ ସହଯୋଗକୁ ଆମେ ନିରନ୍ତର ଦୃଢ଼ କରିବୁ। ଭାରତ ଏବେ ନିଜ ପଡ଼ୋଶୀ ଦେଶ ସମେତ ବ୍ରାଜିଲ ଭଳି ଅନ୍ୟ କେତେକ ଦେଶକୁ କୋଭିସିଲ୍ଡ ଟିକା ପଠାଇ ସାରା ବିଶ୍ୱର ପ୍ରଶଂସା ଭାଜନ ହୋଇପାରିଛି। ସୂଚନା ଅନୁସାରେ ପ୍ରାୟ 100ଟି ଦେଶ ଏବେ ସୁଦ୍ଧା ଭାରତକୁ ଟିକା ପାଇଁ ଅନୁରୋଧ କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।